ବୌଦ୍ଧ ଜିଲ୍ଲା ବିଜେପି ତରଫରୁ କଣ୍ଟାମାଳ ବିଧାନସଭାର ମତଦାତା ସମ୍ପର୍କ ଅଭିଯାନର ଶୁଭାରମ୍ଭ। ଆଜି ସକାଳ 11ଟା ସମୟରେ ବୌଦ୍ଧ ଜିଲ୍ଲା ବିଜେପି ତରଫରୁ କଣ୍ଟାମାଳ ବିଧାନସଭା କ୍ଷେତ୍ର ଅନ୍ତର୍ଗତ ଜିଲ୍ଲା ପରିଷଦ 4 ନମ୍ବର ଜୋନ୍ ବାଉଁଶୁଣୀର ଅମଡ଼ା ଗ୍ରାମଠାରେ ମତଦାତା ସମ୍ପର୍କ ଅଭିଯାନର ଶୁଭାରମ୍ଭ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ କହ୍ନୈଚରଣ ଡାଙ୍ଗ ଉଦ୍ଘାଟନ କରିଥିଲେ। ଏହି ସଭାରେ ଜିଲ୍ଲା ବିଜେପି ସଭାପତି ଶ୍ରୀ ବିପ୍ରଚରଣ ମହାନ୍ତିଙ୍କ ସଭାପତିତ୍ୱରେ ଆୟୋଜିତ ମତଦାତା ସମ୍ପର୍କ ଅଭିଯାନ ଅନୁଷ୍ଠିତ ହୋଇଥିଲା। ରାଜ୍ୟ ବିଜେପି ସଭାପତିଙ୍କ ନିର୍ଦ୍ଦେଶ ଅନୁସାରେ 27/6/2024 ଠାରୁ 14/7/2024 ପର୍ଯ୍ୟନ୍ତ କଣ୍ଟାମାଳ ବିଧାନସଭା ଅନ୍ତର୍ଗତ ସମସ୍ତ ମତଦାତାମାନଙ୍କ ସହିତ ସମ୍ପର୍କ ଅଭିଯାନ ଅନୁଷ୍ଠିତ ହେବ। ଆଜିର ଏହି ନୂତନ କାର୍ଯ୍ୟକ୍ରମରେ ଜିଲ୍ଲା ବିଜେପି ସଭାପତି ଶ୍ରୀ ବିପ୍ରଚରଣ ମହାନ୍ତି, କଣ୍ଟାମାଳ ବିଧାୟକ କହ୍ନୈଚରଣ ଡାଙ୍ଗ, 4 ନମ୍ଘର ଜୋନ୍ ଜିଲ୍ଲା ପରିଷଦ ରାକେଶ ତ୍ରିପାଠୀଙ୍କ ସହିତ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ଓ ବିଭିନ୍ନ ଗ୍ରାମର ମତଦାତାମାନେ ଯୋଗଦାନ କରିଥିଲେ। ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ସହିତ ଚିତ୍ତରଞ୍ଜନ ସିଂଙ୍କ ରିପୋର୍ଟ, ମୋ ଜିଲ୍ଲା ଖବର।